ଓ ଆ ହର୍ଷେ ଦୀର୍ଘଇ ହର୍ଷ ଦୁର୍ଗ ଗାଡ଼ିକୁ ଏଇଠି ରଖ ବାପା ଥାଉ ଥାଉ। ଯାଇଥିଲି ଆଜି ମୁଁ ଏକାମ୍ର ହାଟ ପଢ଼ିବା ପାଇଁ। ସେଠି ଥିଲା ବହୁତ ସାରା ପାଠ। ଆମ ଓଡ଼ିଶୀ ନାଚକୁ ସେଠି ଥିଲା ମଣିଷ ବାଘ। ବାପା କହିଲେ ହଜିଯିବ ମୋ ହାତ ଧର ଆଗ। ଆରେ ଏଠି କ'ଣ ଏତେ ସବୁ ବଡ଼ ବଡ଼ ବହି। ବଡ଼ ହାଣ୍ଡି ଦେଖିକି ଲାଗୁଥିଲା ରହିଯିବ ତ ସେଥିରେ ଦହି। ଭାବୁଥିଲି ଏଥିରେ ମୁଁ ଉଡ଼ିଯିବି ଲଣ୍ଡନ। ହେଲେ ସେଥିପାଇଁ ହବାକୁ ପଡ଼ିବ ମୋତେ ବଡ଼ ଡକ୍ଟର। ଭୋକ ଲାଗିଲେ ବୋଲି ଆଗ ପଶିଗଲି ଖାଇବା ପାଇଁ। ହେଲେ କ'ଣ ସେଠି ଖାଇବି ମୁଁ ପାରୁନଥିଲି ଜାଣି। ଡ୍ରେସ୍ଠୁ ଆରମ୍ଭ କରି ଜୋତା ଯାଏ ସବୁଥିରେ ମୋ ସାଇଜ୍। ତେଣୁ ଫଟୋ ଉଠେଇବାର ନଥାଏ ଜମା କମ୍ପ୍ରମାଇଜ୍। ଚିକିମିକି ଲାଇଟ୍ ଦେଖି ମେଞ୍ଚେ ଫଟୋ ଉଠେଇଲି। ଟାଇମ୍ ହେଇଗଲା ମାମା କହିଲେ ଘରକୁ ଯିବା ପାଇଁ। ଆପଣ ବି ଆସନ୍ତୁ ଏକାମ୍ର ହାଟ। ମୋତେ ବି ଲାଇକ୍ ଦେଇ ଯାଆନ୍ତୁ। ଜୟ ଜଗନ୍ନାଥ।